नमो भगवते वासुदेवाय। 31 अध्याय गोपीमानंकर कृष्ण अन्वेषण। श्री शुकवाच शुण राजन तोष मने कृष्ण जे गले अंतर्ध्याने गोप युवती नदी कूले घड़ीके मिलिले सकले कृष्ण न देखी बन घोरे भये डरिले से कातरे कंपती चौदिग चाही रजनी अछि अर्ध होई कृष्णर माया घेनी मेघे मिलिले शशांकर आगे देखी विकल गोप नारी डाकंती कृष्ण नाम धरी भोनाथ आस तु बहन मेघे अंधार बन घोर अनाथ करी गल काहीं अंधार पथ नदी सई एमंत करती रोदन क्षण क्षण के अचेतन से घोर चिंतार कातरे रोदन कले उच्च स्वरे बालुत प्राय होई कांदी एकुआर एक छंदा छंदी कृष्णर गति अनुराग अल्प त्रास मुख रंग मधुर चाहिबार आसे मन निवेशी कृष्ण पासे बालुत काळू जेते कला सुमरी गोविंदर लीला चित्त निवेशी कृष्ण देहे पड़िले गोपी माया मोहे के बोले मोहि नंद बला देख मो सिरे गुंजमाला के बोले मोहि नारायण से बोल मोहर चरण शुणी गोपीए आगसरी बोलई देखिली मुहरी जानई एही पथे गला मुरली घेनी नंद बला पुणी उठिले धातिकारे पशिले लता बन घोरे खोजंती पुणी बने बन डाकंती आस नंदनान बालुतंकर प्राय होई पुछंती आकाशे अनाई बोलंती चाही तरु गणे तुम्भे देखिल नारायणे क्रोट भीतरे थोई अछ एकथा अटई प्रत्यक्ष असत बटशाल वृक्षे तुम्भे कि देखिल प्रत्यक्षे मधुर हासे आंभ मन बांधिण नेले नंदनान हे कुरु केଳି नागेश्वर चंपा बकुल कनियर तुम्भ पीरती घेनी चिते गोविंद गले किए पथे तुझे तुलसी हर प्रिया लुचाई करिअछु माया गोविंद हृदय लंबी थाऊ आंभे पचारिले न कहू आंभे तो कथा भले जानी तुझे आंभर सपतणी मालती मली जुई जाई तुम्भे देखिल भावग्राही कृष्णर नख क्षत लागी नपुण होइछ सुहागी हे च्युत पियाळ पणस आसन बिदार जम्बुस बेल बकुल लिंब जुथे गोविंद गले किए पथे तुम्भे जे जमुनार तीरे रहिच पर उपकारे कह श्री कृष्ण गले काहीं मरिबू ता मुख न चाही जानते देखिले बन देशे बोलंती जानते देखिले बन देशे अबंती नदी सई घासे ताहाकू चाही गोप नारी बोलंती देखिल कि हरि एणे जे कृष्ण गले धाई ता पाद लागी एहा देही पुलक होई अछि देख आंभे होइलु जे निरेख हरिणी जूथଙ୍କୁ ଅନାଇ कहନ୍ତି ଶୋକ ଭର ହୋଇ ଆମ୍ଭେ ଜାଣିଲୁ ନିଶ୍ଚୟ ଆଜ
ତୁମ୍ଭେ ଦେଖିଲ ଦେବରାଜ। ହରିଚରଣ ଯୁଗ୍ମ ଦେଖି ନିର୍ମଳ କରିଅଛ ଆଖି। ଏକ ଗୋପୀଏ ପଥେ ଧାଇଁ ବୋଲଇ ଗୋପୀଙ୍କୁ ଅନାଇ। ଦେଖ କୁନ୍ଦମଲ୍ଲି ବନ ଏଥେ କି ଥିବ ସେ ନନ୍ଦନ। ଏକ ଗୋପୀଏ ଆଗ ସରି ଯାଇ ଖୋଳଇ ପୁଷ୍ପ ବାରି। ବହନ ଆଣିଲା ସାଉଁଟି ଦେଖ କୁନ୍ଦମାଳ ଗୋଟି। ଯେ ନାରୀ କୃଷ୍ଣ ଘେନି ଗଲା ଏ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଣ୍ଡି ପଡ଼ିଅଛି ତଳେ। ତେଣୁ ସୁଗନ୍ଧ ଏହାର ଏବେ ପାଇବ ଦାମୋଦର। ପ୍ରିୟାର କନ୍ଧେ ଦେଇ ହସ୍ତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ ବୃକ୍ଷଙ୍କ ଫଳ ପୁଷ୍ପ ଭରେ। ପଶିଗଲେ ଯେ ଏହି ବାଟେ ଦେଖିଣ ଚାହାନ୍ତି ଉଚାଟେ। ପୁଣି ବୋଲନ୍ତି ବୃକ୍ଷେ ଚାହିଁ ମାଳତୀ ତାର ହୃଦେ ଥାଇ। ପୁଲକ ହୋଇ ତା ଉପରେ ଏଣୁ ଲାଗିଲା କୃଷ୍ଣ କରେ। ଏମନ୍ତେ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇ ଚିତ। ଏକ ଗୋପୀଏ ଆଗ ସରି କୋଳେ ଚାପିଲା ଗୋପ ନାରୀ। ତାହାକୁ କୁଚେ ମୁଖ ଦେଇ ନିର୍ଭୟେ ଦେଲା ପକାଇ। ବୋଲଇ ମୁହିଁ ନାରାୟଣ ଶୋଷିଲେ ପୂତନା ପରାଣ। ମୋତେ ଭଜି ଗୋପ ନାରୀ ଚାପଇ କରେ କର ଧରି। ଏକ ଗୋପୀଏ ପାଖେ ଥିଲା ପୟର ଛନ୍ଦି ପକାଇଲା। ବୋଲଇ ମୁହିଁ ଦାମୋଦର ପାଦେଶ କଟା କଲି ଚୂର। ଏକ ଗୋପୀଏ କରି କାନ୍ଧେ ପକାଇ ବୋଇଲା ଆନନ୍ଦେ। ଦେଖ ମାଇଲି ତୃଣାବର୍ତ୍ତ ମୁହିଁ ଯେ ଯଶୋଦାର ସୁତ। କେ ଗୋପୀ ନଦୀ ପଙ୍କେ ପଶି ନାଚେ କିଙ୍କିଣୀ ନାଦ ଘୋଷି। ବୋଲଇ ମୋତେ ସେବା କର ମୁହିଁ ଯେ ଯଶୋଦା କୁମର। ଏକ ଗୋପୀଏ ଧରି କରେ ବୋଲାଇ ଫିଟିଲା ବୃକ୍ଷରେ। ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବତ୍ସାସୁର। ଆଉ ଗୋପୀଏ ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ। ବୋଲେ ମୁଁ ଯଶୋଦା କୁମର ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ଶ୍ୱଶୁରେ ବେଣୁ ବାଇ। ଏକଇ କନ୍ଧେ ଦେଇ ହସ୍ତ ଚାଲନ୍ତି ଯେହ୍ନେ ଗୋପୀନାଥ। ବୋଲଇ ମୁହିଁ ବେଣୁଧର ଦେଖ ଚାଲଇ ସୁନ୍ଦର। ପୁଣି ଗୋପୀଏ ଆଗ ସରି ବୋଲଇ ହୃଦେ ହସ୍ତ ମାରି। ଇନ୍ଦ୍ର ଛାରଙ୍କୁ କି ପାଣ୍ଡର ଆଜ ତୋଳିବି ଗିରିବର। କେତେ ଲୋଭ ରସିବ ଆଜ ବଜ୍ର ପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ। ଏକ ଗୋପୀଏ ବେଗେ ଧାଇଁ ଆରେ କସିରେ ପାଦ ଦେଇ। ବୋଲଇ ପଳାଅ କାଳିଅ କାଳିନ୍ଦୀ ଭିତରେ ନଥାଅ। ଖଳନାଶନ ବାନା ମୋର ଅମୃତ କରିବଇ ନୀର। କେ ଗୋପା ଡାକଇ ଶ୍ୱଶୁରେ ନୟନ ବୁଜି ଧାତିକାରେ। ଅନଳ ଲିଭାଇବି ମୁହିଁ ବସଲ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି କୋପେ ବୋଲଇ ଶିରେ ଝୁଣି। ଲହୁଣୀ ଖାଉ ତୁ ଚୋରାଇ ରୋଳେ ବାନ୍ଧିଲି ତୋତେ ନେଇ। ଏମନ୍ତ ଗୋପୀ ବାଇ ପଣେ ରାତ୍ରେ ବୁଲନ୍ତି ବନେ ବନେ। ଯାଇ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲା ପେଲି।
ଧ୍ୱଜ ଅଙ୍କୁଶ ଚକ୍ର ଚିହ୍ନ ଦେଖି ଆନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପ ନାରୀ। ପୁଣି କେତେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ। ଦେଖ ଗୋ ଚରଣ ଉପରେ ପଡ଼ିଛି କାହାର ପୟର। ଦେଖ ଗୋ ଚରଣ ଉପର ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନି ଗଲା ସେ ତାର ପଛେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦା ନନ୍ଦନ। ତାହାର ପାଦ ବର୍ଣ୍ଣ ଚିହ୍ନ ବହଇ ଆମ୍ଭର ଜୀବନ। ଏକାନ୍ତେ କୃଷ୍ଣଙ୍କୁ ରମିଲା କେତେ ଗୋ ତପ କରିଥିଲା। ପୁଣି ନ ଦେଖିଲେ ପୟର ଗହନେ ଅଛି ତୃଣାଙ୍କୁର। ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତି ନିରେଖି। ଦେଖ ଗୋ କୃଷ୍ଣର ପୟର ଅଧିକ ଦିଶଇ ସୁନ୍ଦର। କୃଷ୍ଣ ଯାହାକୁ ନେଉଥିଲା ଏଠାରେ କବରୀ ଖସିଲା। ପାଦ ଉପରେ ତାକୁ ତୋଳି ଦେଖ ଗୋ ଫୁଲ ଅଛି ପଡ଼ି। ରମଣ କଲା ତାଳ ତୁଲେ କଥା ରହିଲା ମହି ତଳେ। ଦେଖ କାମିନୀ ଦୁଷ୍ଟପଣ ବଶ ଗୋ କଲା ନାରାୟଣ। ଶ୍ରୀଶୁକ ଉବାଚ ଶୁଣ ପରୀକ୍ଷ ରସ କେଳି ଯାହାକୁ ନେଲେ ବନମାଳି। ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରୋଇ। ମୁଁ ଯେ ମୋହିଲି ହରି ଚିତ ମୋତହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ ଗର୍ବ ବହିଲା ତାର ଦେହି। ମାୟା ମୋହିଲେ ଗୋପୀ ମନ କୃଷ୍ଣଙ୍କୁ ବୋଲଇ ବଚନ। ଭୋ ନାଥ ନ ପାରଇ ଯାଇ ନିୟତୁ କନ୍ଧରେ ବସାଇ। ମୋହରେ ଅଛି ଯେବେ ମନ ବିଶେଷ ଘୋର କୁଞ୍ଜବନ। ମୁଁ ଏବେ ନ ପାରଇ ଚାଲି ଶୁଣି ହସିଲେ ବନମାଳି। ବୋଇଲେ ବସ ମୋର କନ୍ଧେ କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର କାମିନୀ ଧରିଅଛି ଶିର। କେତେ ଦୂରେ କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁହଁ ମାଡ଼ି ରୁଧିରୁ ଗଳେ ଓଷ୍ଠ ଛିଡ଼ି। ଦଣ୍ଡେ ହୋଇଲା ମୂରୁଛିତ ଉଠି ଲୋଡ଼ଇ ଗୋପୀନାଥ। ସେ କାହିଁ ପାଇବ ମୁରାରି ଗର୍ବ ଗଞ୍ଜନ ନରହରି। ବିକଳେ ଚଉଦିଗ ଚାହିଁ କାନ୍ଦଇ ଶିରେ କର ଦେଇ। ଆସବହନ ଗୋପୀନାଥ ଗହଳେ ନଦୀ ସଇ ପଥ। ମୋତେ ନିଶ୍ଚୟ ନାଶ କଲୁ ଗୋପୀଙ୍କ ସଙ୍ଗ ଛଡ଼ାଇଲୁ। କି ଦୋଷ କଲି ମୁଁ ତୋହର ନିବେଶି ଗଲୁ ବନ ଘୋର। ଏମନ୍ତ କହଇ ତରୁଣୀ କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଯାଉଥିଲେ ବନେ ତାର ରୋଦନ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର ବୋଲନ୍ତି ଧରିବେନି କର। ସଚେତ କରି ପଚାରିଲେ ବୋଇଲେ ଥିଲୁ କାହା ତୁଲେ। ମୋତେ ପକାଇ ଘୋର ବନେ ଗୋବିନ୍ଦ ଗଲେ କୋପ ମନେ। ତାର ବଚନ ଶୁଣି କର୍ଣ୍ଣେ ଗୋପୀ ବୋଲନ୍ତି ଖେଦ ମନେ। ଏଡ଼େ ନିଷ୍ଠୁର ତାର ଦେହି ପୂତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି ଏବେ ଖାଇବ ଗୋପ ନାରୀ। କେହ୍ନେ ବାଜିବୁ ଘୋର ବନେ ଅଇଲୁ ତାର ବେଣୁ ଶୋନେ। ଛାଡ଼ିଲୁ ଗୃହ ସୁତ କାନ୍ତ ଏବେ ତ ହୋଇଲୁ ଅନାଥ। ଏମନ୍ତେ ପଥ ଅନୁସରି
କାନ୍ଦନ୍ତି କୃଷ୍ଣ ନାମ ଧରି। ଗହନେ ପଶିଲେ ସକଳେ 16,000 ଏକ ମେଳେ। ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ହୋଇ ଉପଲକ୍ଷୀ। ଭୟେ ବାହୁଡ଼ିଲେ ସକଳେ ପୁଣି ମିଳିଲେ ନଦୀ କୂଳେ। ମନ ନିବେଶି କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାଶୋରିଲେ ମରଣ ପଥ ଆବୋରିଲେ। କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ସେ ଗୋପୀ ଗୋବିନ୍ଦର ପ୍ରାୟେ ସୁଜନ ଜନେ କର ଲୟେ। ହରିଚରିତ ଭାଗବତ ଅମୃତ ରସମୟ ଗୀତ। ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଦଶମ ସ୍କନ୍ଧେ ରାସକ୍ରୀଡ଼ାୟା ଶ୍ରୀକୃଷ୍ଣ ବିଜୟେ ଗୋପିକା ବିଳାପେ ନାମ 31ୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।